ଫନୀ ବାତ୍ୟାକୁ ପୂରିଛି ଦୁଇ ବର୍ଷ, ହେଲେ ଏଯାଏଁ ବଦଳିନି ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର ଦୃଶ୍ୟ। ଭଙ୍ଗା ଗଛକଟା ନାଁରେ ଚାଲିଛି ରାଜ୍ୟ ରାଜକୋଷ ଲୁଟ୍। ଏକଥା ଆମେ କହୁନୁ, ଆର୍ଟିଆଇ ତଥ୍ୟ ଅନୁସାରେ ଭଙ୍ଗା ଗଛକଟା ନାଁରେ ଓଡ଼ିଶା ବନ ନିଗମକୁ ପ୍ରାୟ 6,25,00,000 ଟଙ୍କା ଦିଆସରିଛି। ହେଲେ 8,700 ହେକ୍ଟର ଅଭୟାରଣ୍ୟରୁ ମାତ୍ର 386 ହେକ୍ଟର ସ୍ଥାନରେ ଗଛ ସଫା କରିବାରେ ସଫଳ ହୋଇଛି ବନ ବିଭାଗ। ତେଣୁ ଏହାର ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ସାମୁଦ୍ରିକ ବାତ୍ୟା ଫଣି ଦୁଇ ବର୍ଷ ତଳେ ହୋଇଥିଲା ପୁରୀରେ, ସେଥିରେ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ସମ୍ପୂର୍ଣ୍ଣ ସବୁଜିମା ହରାଇଥିଲା, ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ଏବଂ ତା'ର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରି ନିର୍ଦ୍ଦେଶ ଦେଇଥିଲେ, ଅର୍ଥ ମଞ୍ଜୁର କରିଥିଲେ ଏବଂ ଯେଉଁ ଲକ୍ଷାଧିକ ଜୀବନ୍ତ ଗଛ ଭାଙ୍ଗି ପଡ଼ିଥିଲା ଅଭୟାରଣ୍ୟର, ତାକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ରହିଥିଲା। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଦୁଇ ବର୍ଷ ବିତିଗଲା, ଏବେ ମଧ୍ୟ ହଜାର ହଜାର ଯେଉଁ ଗଛ ଭାଙ୍ଗି ପଡ଼ିଥିବା ଗଛକୁ ବାଲୁଖଣ୍ଡ ଅଭୟାରଣ୍ୟ କର୍ତ୍ତୃପକ୍ଷ ସ୍ଥାନାନ୍ତର କରିନାହାନ୍ତି ଏବଂ ଦୈନନ୍ଦିନ ସେଠୁ ଯେଉଁ ଭାଙ୍ଗି ପଡ଼ିଥିବା ଗଛଗୁଡ଼ାକ ଚୋରି କରାହେଉଛି ଏବଂ ଗଛ ସ୍ଥାନାନ୍ତର ନାମରେ ପ୍ରାୟ 6 କୋଟି ଟଙ୍କା ଆତ୍ମସାତ କରାଯାଇଛି। କିନ୍ତୁ ଗଛଗୁଡ଼ିକ ଏବେ ମଧ୍ୟ ପଡ଼ିକି ରହିଛି ଅଭୟାରଣ୍ୟ ଭିତରେ, ଯେଉଁଥିପାଇଁ ଯେଉଁ ବିରଳ ବନ୍ୟପ୍ରାଣୀମାନଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି ଏବଂ ଅଭୟାରଣ୍ୟର ପୁନରୁଦ୍ଧାର ହୋଇପାରୁନାହିଁ। ବାଲୁଖଣ୍ଡ ଅଭୟାରଣ୍ୟରେ ବହୁ ବିରଳ ବନ୍ୟପ୍ରାଣୀ ହଜାର ହଜାର ରହିଛନ୍ତି, ତେଣୁ ଏଇଟା ହେଉଛି ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗର ଦାୟିତ୍ୱ ଯେ ଯଥାଶୀଘ୍ର ଫଣିରେ ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକୁ ଉଠାଇବେ, ସ୍ଥାନାନ୍ତର କରିବେ ଏବଂ ଅଭୟାରଣ୍ୟ ପୁନରୁଦ୍ଧାର ପାଇଁ ଯଥାଶୀଘ୍ର ନୂତନ ବୃକ୍ଷରୋପଣ କରାଯିବ ଏବଂ ଯେଉଁ ଦୁର୍ନୀତି ହେଇଛି ପ୍ରାୟ 6 କୋଟି ଟଙ୍କାର ଦୁର୍ନୀତି ଗଛ ସ୍ଥାନାନ୍ତରେ, ତା'ର ତୁରନ୍ତ ଭିଜିଲାନ୍ସ ତଦନ୍ତ କରାଯିବ। ଯେତେବେଳେ ବ୍ୟାପକ ଗଛ ସେଠି ଭାଙ୍ଗିକରି ଶୋଇପଡ଼ିଲା, ସେତେବେଳେ ସରକାର ବହୁତ ବାହାଦୁର ଦେଖିକି କହିଲେ ଯେ ଆମେ ବ୍ୟାପକ ଗଛ ଲଗାଇବୁ ଏବଂ ପୁରୁଣା ଗଛକୁ ସଫା କରିବୁ। କିନ୍ତୁ ଆଜି ଦେଖାଯାଉଛି ପ୍ରାୟ 2.5 ବର୍ଷ ପରେ ମଧ୍ୟ ସେ ଭଙ୍ଗା ଗଛ ସେମିତି ଅଛି, ତାକୁ କାଠ ମାଫିଆମାନେ ଯେ ଯାହାର ନେଉଛନ୍ତି, ସରକାରଙ୍କର ଯେଉଁ ଚାମଚାମାନେ ତାଙ୍କ ଜାଣିଥିରେ ନେଉଛନ୍ତି, ରେଞ୍ଜର ଏବଂ ଫରେଷ୍ଟ ବିଭାଗର ଯେଉଁ ଅଫିସରମାନଙ୍କ ଜାଣିଥିରେ ନେଉଛନ୍ତି, ଟ୍ରକ୍ ଟ୍ରକ୍ କାଟ ସେଠୁ ଚାଲିଯାଉଛି, ବହୁତ ଗଛ ସଫା ହୋଇଯାଇଥିଲା, 75 ଭାଗ ଗଛ ନଷ୍ଟ ହୋଇଥିଲା। ଏବେ ଯେଉଁ ଜଙ୍ଗଲ ସାମାନ୍ୟ ଦେଖାଯାଉଛି, ତା ହେଉଛି ଯେଉଁ ସେଇ ମୂଳରୁ କୁଆଁ ଉଠିକି ଜଙ୍ଗଲ ଦେଖାଯାଉଛି, କିନ୍ତୁ ଗୋଟିଏ ବି ଗଛ ସେଠି ଲଗାଯାଇନାହିଁ କିମ୍ବା ପୁରୁଣା ଗଛର ଯେଉଁଗୁଡ଼ା ଭାଙ୍ଗି ଭୁଙ୍ଗି ଯାଇଛି ତାକୁ ମଧ୍ୟ ତା'ର ସୁରକ୍ଷା ପାଇଁ ସରକାର ଚେଷ୍ଟା କରୁନାହାନ୍ତି। ଫନୀ ବାତ୍ୟାରେ ଅଭୟାରଣ୍ୟରେ ଭାଙ୍ଗିଥିଲା ପ୍ରାୟ 22 ଲକ୍ଷ ଗଛ, ହେଲେ ଏଯାଏଁ ସଫା ହୋଇଛି ମାତ୍ର 2 ଲକ୍ଷ ଗଛ। ସେପଟେ ଏହାର 2 ଗୁଣ ଗଛ ଲଗାଇବାକୁ ରାଜ୍ୟ ସରକାର କରିଥିବା ଘୋଷଣା ଏଯାଏଁ ପୂରା ହୋଇପାରିନି, ଫଳରେ ହରିଣଙ୍କ ଚରାଭୂମି ସୃଷ୍ଟିରେ ବାଧା ଉପୁଜିଛି। ତେବେ ଖୁବ୍ ଶୀଘ୍ର ଅଭୟାରଣ୍ୟରେ ଭାଙ୍ଗିଥିବା ଗଛ ଉଠାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। କାଠ ଭିତରେ ଅଛି EDC, ଆମର 9ଟା EDC ଅଛି ଆମର ସାଞ୍ଚୁରୀ ବାଲୁଖଣ୍ଡ ସାଞ୍ଚୁରୀ ଭିତରେ, ସେମାନଙ୍କୁ କାଠ ଦେବା ପାଇଁ ଫାୟାର୍ ଉଡ଼୍ ଷ୍ଟାକ୍ ଯେଉଁଟା ଅଛି ତାକୁ ଦେବା ପାଇଁ, ସେମାନଙ୍କର ଏବେ ଚାଲୁଛି ଆକ୍ଚୁଲି। ଏବେ ଆମର କର୍ପୋରେସନ ଗ୍ରୁପ୍ ଆମକୁ ରିକ୍ୱେଷ୍ଟ କରୁଛୁ, ଆମକୁ ସେମାନେ ବି ଏବେ ସେ ଫାୟାର୍ ଉଡ଼୍ ଷ୍ଟାକ୍ କେତେ କନ୍ଭର୍ଟ ହୋଇଛି ତା'ର ଲିଫ୍ଟିଂ କରିବା ପାଇଁ ସେମାନେ ଏବେ ଆରମ୍ଭ କରିବେ। ତା ସାଙ୍ଗରେ ଆମେ ଏବେ ଆମର ଥ୍ରୁ PCC ୱାଇଲ୍ଡ ଲାଇଫ୍ ଟୁ ଗୋଟେ ପ୍ରୋଜେକ୍ଟ ପ୍ରପୋଜାଲ୍ ଆମେ ସବମିଟ୍ କରିଥିଲେ, କେମିତି ତା'ର ହ୍ୟାବିଟେଟ୍ ରିଷ୍ଟୋରେସନ୍ କରିବେ ଓନ୍ସ କାଠ ଉଠାଇଲା ପରେ। ଏବେ ଆହୁରି ବି ଆମକୁ ପାଖାପାଖି ଏ ବର୍ଷ ଆମ 600 ହେକ୍ଟର ଏ ବର୍ଷର କାଠ ଆହୁରି ବି କାଟିବା ପଡ଼ିବ, ତା'ର ଉଠାଇବା ପାଇଁ ଆମେ ପଇସା ପଚାରିଛି। ତା ସାଙ୍ଗରେ ଆମର ଗୋଟେ 50 ୱାଟର୍ ବଡ଼ି ଭିତରେ ଅଛି, ସେ ୱାଟର୍ ବଡ଼ି ଆମର ତଳେ ହେକ୍ଟର ଗୋଟେ ମେଡର୍ କରିବୁ, ମାନେ ଘାସ ପଡ଼ିଆ ଟାଇପ୍ କରିବୁ, ତା ଭିତରେ ଆମେ ଫ୍ରୁଟ୍ ଫର୍ ଫାଡ଼ର୍ ବିୟରିଂ ଟ୍ରିସ୍ ତା ଭିତରେ ବି ଆମେ ଲଗାଇବେ। ସେ କ'ଣ ହେବ, ସେ ପାଣି ପିଇବା ପାଇଁ ଆସିବେ, ସେଠି ଘାସ ପଡ଼ିଆରେ ସେମାନେ ଘାସ ଖାଇବେ, ତା'ପରେ ଫଳ ମିଳିଯିବ, ସେଇ ହିସାବରେ ଗୋଟେ ପ୍ରୋଜେକ୍ଟ ଆମେ ବନେଇକି ପଠାଇଛୁ। PFO ପୁରୀ ସେଟାକୁ ଦେଖୁଛନ୍ତି ଅର୍ ଫନି ବେଳେ ଯାହା ବି ଆମର ଗଛ ପଡ଼ିକି ଥିଲା ବା ଯାହା ବି ମାନେ ଟ୍ରି ଫଲ୍ ହେଇଛି ତାକୁ ଆମେ ଅତି ଶୀଘ୍ର କ୍ଲିୟର କରିକି ଗୋଟେ ସୁନ୍ଦର ପରିବେଶ କରିବା ପାଇଁ। ଗୋଟେପଟେ ବାଲୁଖଣ୍ଡ ଅଭୟାରଣ୍ୟରେ କାଠଗୁଡ଼ିକ ବିପଦ ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ବନ୍ୟଜନ୍ତୁଙ୍କ ସୁରକ୍ଷା ଜଙ୍ଗଲ ଓ ପରିବେଶ ବିଭାଗ ପାଇଁ ମୁଣ୍ଡବିନ୍ଧା ପାଲଟିଛି। କେବେ ଏହି ଅଭୟାରଣ୍ୟ ତା'ର ପୁରୁଣା ସୌନ୍ଦର୍ଯ୍ୟକୁ ଫେରିପାଉଛି ଦେଖିବାକୁ ବାକି ରହିଲା। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।